ଘରର ଏହି 5ଟି ସ୍ଥାନରେ ରଖନ୍ତୁ କର୍ପୂର ଖଣ୍ଡ। ଆଲମାରିରେ ଭର୍ତ୍ତି ହୋଇଯିବ ଧନ ସମ୍ପତ୍ତି। ୟୁପିଆଇର ନୂଆ ଫିଚର ଭଏସ୍ କମାଣ୍ଡରେ ଏଣିକି କରିପାରିବେ ପେମେଣ୍ଟ। ସୁନା କିଣୁଥିବା ଲୋକଙ୍କ ପାଇଁ ଖୁସି ଖବର। ଆକାଉଣ୍ଟରୁ 20 ଟଙ୍କା କଟିଲେ ଆସିବ 2 ଲକ୍ଷ ଟଙ୍କା। ଜାଣନ୍ତୁ ଏହି ନୂଆ ଯୋଜନା ବାବଦରେ। ପାକିସ୍ତାନ ସେନା ଓ ଟିଟିପି ଆତଙ୍କବାଦୀଙ୍କର ଭୟଙ୍କର ଲଢ଼େଇ। ବାସ୍ତୁଶାସ୍ତ୍ରରେ ଉଲ୍ଲେଖ କରାଯାଇଥିବା ପଦକ୍ଷେପ ଗୁଡ଼ିକ ପରିବାରର ସମୃଦ୍ଧତା ଓ ଅର୍ଥନୈତିକ ପ୍ରଗତି ପାଇଁ ସ୍ୱତନ୍ତ୍ର ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରରେ ବିଶେଷଜ୍ଞମାନେ କର୍ପୂର ପ୍ରତିକାରକୁ ଅର୍ଥନୈତିକ ପ୍ରଗତି ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ମନେ କରିଥାନ୍ତି। ଏହାର କାରଣ ହେଉଛି ଯେ କର୍ପୂରର ଉପଯୁକ୍ତ ବ୍ୟବହାର କେବଳ ଘରର ପରିବେଶକୁ ଶୁଦ୍ଧ କରେ ନାହିଁ, ବରଂ ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ ଏକ ପ୍ରଭାବଶାଳୀ ପ୍ରତିକାର ବୋଲି ମଧ୍ୟ ପ୍ରମାଣ କରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଆସନ୍ତୁ ଜାଣିବା ଘରର କେଉଁ ସ୍ଥାନରେ ଦୈନିକ କର୍ପୂର ଜାଳିବା ଦ୍ୱାରା ଘରର ଧନ ସମ୍ପତ୍ତି ଆସିବ। ମୁଖ୍ୟ ଦ୍ୱାରରେ ଏକ ଖଣ୍ଡ କର୍ପୂର ରଖନ୍ତୁ। ବାସ୍ତୁ ନିୟମ ଅନୁଯାୟୀ ସକାରାତ୍ମକ ଓ ନକାରାତ୍ମକ ଶକ୍ତି କେବଳ ପ୍ରବେଶ ପଥରୁ ଘରେ ପ୍ରବେଶ କରେ। ଏଭଳି ପରିସ୍ଥିତିରେ ବାସ୍ତୁଶାସ୍ତ୍ରରେ ବିଶେଷଜ୍ଞମାନେ କୁହନ୍ତି ଯେ ଏହି ସ୍ଥାନରେ ପ୍ରତିଦିନ ଏକ କର୍ପୂର ଜଳାଇବା ଆବଶ୍ୟକ। ପ୍ରକୃତରେ ଏହି ସ୍ଥାନରେ କର୍ପୂର ଜଳାଇବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କୁ ଘରକୁ ଆସିଥାନ୍ତି। ଏହା ସହିତ ଘରେ ସର୍ବଦା ସକାରାତ୍ମକ ଶକ୍ତି ଭରି ହୋଇଯାଏ। ଯେହେତୁ ଲକ୍ଷ୍ମୀ ମଧ୍ୟ ଘରର ପ୍ରବେଶ ପଥରୁ ଆସିଥାନ୍ତି, ଏହି ସ୍ଥାନରେ କର୍ପୂର ଜଳିବା ଦ୍ୱାରା ଧନ ଏବଂ ଲାଭର ପରିମାଣ ସୃଷ୍ଟି ହୁଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂଜା ଘରେ କର୍ପୂର ଜଳାଇବା ଅତ୍ୟନ୍ତ ଶୁଭ। ବାସ୍ତବରେ ଏହି ସ୍ଥାନଟି ସମଗ୍ର ଘର ପାଇଁ ଶକ୍ତିର କେନ୍ଦ୍ର ଅଟେ। ଏଭଳି ପରିସ୍ଥିତିରେ ଏହି ସ୍ଥାନରେ କର୍ପୂର ଜଳାଇ ସମଗ୍ର ଘରେ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ, ଯାହାର ଘରର ନକାରାତ୍ମକ ଶକ୍ତି ନଷ୍ଟ କରିଦିଏ। ଆହୁରି ମଧ୍ୟ ମାତା ଲକ୍ଷ୍ମୀ ଘରେ ରୁହନ୍ତି, ଯାହାର ଅର୍ଥନୈତିକ ଅବସ୍ଥା ଧୀରେ ଧୀରେ ଶକ୍ତିଶାଳୀ ହୁଏ। ପୂଜା ସମୟରେ କର୍ପୂର ଜଳାନ୍ତୁ। ଯେକୌଣସି ପୂଜାରେ କର୍ପୂର ଏକ ମୁଖ୍ୟ ଉପାଦାନ ଭାବରେ ବ୍ୟବହୃତ ହୁଏ। ବାସ୍ତୁ ଅନୁଯାୟୀ ଦୈନନ୍ଦିନ ପୂଜା ସମୟରେ କର୍ପୂର ଜାଳିବା ଘରର ପରିବେଶକୁ ଶୁଦ୍ଧ ରହେ। କର୍ପୂର ଏହି ପ୍ରତିକାର ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଏହା ବ୍ୟତୀତ କର୍ପୂରର ଏହି ପ୍ରତିକାର ଆର୍ଥିକ ଲାଭ ପାଇଁ ମଧ୍ୟ ପ୍ରଭାବଶାଳୀ ହୁଏ। ଆଲମାରିରେ କର୍ପୂର ରଖନ୍ତୁ। ଯଦି ଆପଣ ବହୁଳ ଆର୍ଥିକ ଲାଭ ଚାହୁଁଛନ୍ତି, ତେବେ ଏକ ଛୋଟ କର୍ପୂର ଖଣ୍ଡକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ବାସ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା କରିବା ଦ୍ୱାରା ଆର୍ଥିକ ଲାଭର ଅନେକ ସମ୍ଭାବନା ଥାଏ। ଆହୁରି ମଧ୍ୟ ଦେବୀ ଲକ୍ଷ୍ମୀଙ୍କ କୃପା ଦ୍ୱାରା ଭଣ୍ଡାର ସର୍ବଦା ପୂର୍ଣ୍ଣ ରହିଥାଏ। କୌଣସି ଏହି ପ୍ରତିକାର ମଧ୍ୟ ଅପଚୟ ଖର୍ଚ୍ଚକୁ ନିୟନ୍ତ୍ରଣରେ ରଖିବା ପାଇଁ ସାହାଯ୍ୟ କରେ, ଯେଉଁଥିପାଇଁ କୌଣସି ଆର୍ଥିକ କ୍ଷତି ହୁଏ ନାହିଁ। ଆସନ୍ତୁ ଜାଣିବା ୟୁପିଆଇର ନୂଆ ଫିଚର। ଆଜିକାଲି ଲୋକପ୍ରିୟ ପେମେଣ୍ଟ ପ୍ଲାଟଫର୍ମ ୟୁପିଆଇ କୋଟି କୋଟି ଲୋକଙ୍କ ମନ କିଣିଛି। ସେହିପରି ୟୁପିଆଇ ନିଜ ଗ୍ରାହକଙ୍କ ପାଇଁ ନୂଆ ନୂଆ ଫିଚର ମଧ୍ୟ ଆରମ୍ଭ କରିବାରେ ଲାଗିଛି। ଇତିମଧ୍ୟରେ ଆଉ ଏକ ଫିଚର ଲଞ୍ଚ କରିଛି ୟୁପିଆଇ। ଭଏସ୍ କମାଣ୍ଡସ୍ କରିବାର ସହିତ ଏନପିସିଆଇ ଅନେକ ନୂଆ ଦେୟ ବିକଳ୍ପ ଆରମ୍ଭ କରିଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗ୍ଲୋବାଲ ପେଟେଣ୍ଟ ଫେଷ୍ଟିଭାଲର ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆ ଏନପିସିଆଇ ଦ୍ୱାରା ଏହି ଉତ୍ପାଦର ଶୁଭାରମ୍ଭ ଘୋଷଣା କରିଛନ୍ତି। ସବୁଠାରୁ ବିଶେଷ ଉତ୍ପାଦକ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ୟୁପିଆଇ, ଯାହା ଉପଭୋକ୍ତାମାନଙ୍କୁ ହିନ୍ଦୀ ଏବଂ ଇଂରାଜୀରେ ଆପ୍, ଟେଲିକମ୍ କଲ୍ ଏବଂ ଏଲ୍ଓଟି ଡିଭାଇସ୍ ମାଧ୍ୟମରେ ଭଏସ୍ ସକ୍ଷମ ଓ ୟୁପିଆଇ ପେମେଣ୍ଟ କରିବାକୁ ସକ୍ଷମ କରିବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ଆପଣ ମଧ୍ୟ ଭଏସ୍ କମାଣ୍ଡରେ ୟୁପିଆଇ ପେମେଣ୍ଟ କରିପାରିବେ। ଏହି ଫିଚର ଶୀଘ୍ର ଅନନ୍ୟ ଅନେକ ଆଞ୍ଚଳିକ ଭାଷାରେ ମଧ୍ୟ ଉପଲବ୍ଧ ହେବ।
ଦ୍ୱିତୀୟ ଫିଚର ହେଉଛି NPCI କହିଛି ଯେ UPI ସୁବିଧା ଉପରେ ଥିବା କ୍ରେଡିଟ୍ ଲାଇନ୍ ଗ୍ରାହକଙ୍କୁ UPI ମାଧ୍ୟମରେ ବ୍ୟାଙ୍କଗୁଡ଼ିକରୁ ପୂର୍ବ ଅନୁମୋଦିତ କ୍ରେଡିଟ୍ ପାଇବାକୁ ସକ୍ଷମ ହେବ। ସେହି ସମୟରେ ଉପଭୋକ୍ତାମାନେ ଅନ୍ୟ ଏକ ଉତ୍ପାଦ ଲାଇଟ୍ ଏକ୍ସ ମଧ୍ୟ ବ୍ୟବହାର କରିପାରିବେ। ଏହାର ସୁବିଧା ହେଉଛି ଏହା ମାଧ୍ୟମରେ ଆପଣ ଅଫଲାଇନ୍ରେ ମଧ୍ୟ ଟଙ୍କା ପଠାଇବା ଏବଂ ଗ୍ରହଣ କରିବାର ସକ୍ଷମ ହେବେ। ଅଧିକନ୍ତୁ ପାରମ୍ପରିକ ସ୍କାନ୍ ଏବଂ ପେ ପଦ୍ଧତି ବ୍ୟତୀତ UPI ଟ୍ୟାପ୍ ଏବଂ ପେ ସୁବିଧା ଗ୍ରାହକଙ୍କୁ ନିକଟସ୍ଥ ଫିଲ୍ଡ କମ୍ୟୁନିକେସନ୍ NFC ସକ୍ଷମ ହୋଇଥିବା QR କୋଡ଼୍ ବ୍ୟବହାର କରିବାକୁ ଅନୁମତି ଦେବ। ସେହିପରି ନିକଟରେ UPI ଷ୍ଟ୍ରିମ୍ରେ କାରବାର ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ଫ୍ରି ମଞ୍ଜୁରୀପ୍ରାପ୍ତ କ୍ରେଡିଟ୍ ଲାଇନ୍ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ RBI ଘୋଷଣା କରିଛି। ଏହା ଗ୍ରାହକମାନଙ୍କୁ ମଧ୍ୟ ଉପକୃତ କରିବ। ଆଜି ସୁନା ଦରରେ ଦେଖିବାକୁ ମିଳିଲା ପରିବର୍ତ୍ତନ। ଆଜି କିଛି ସହରରେ ବଢ଼ିଥିବା ବେଳେ କିଛି ସହରରେ କମିଛି ସୁନା ରୂପା ଦାମ। ସୁନା କିଣିବା ପୂର୍ବରୁ ଜାଣନ୍ତୁ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 54,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 59,890 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ମଧ୍ୟ ଯଥାକ୍ରମେ 55,050 ଟଙ୍କା ଏବଂ 60,040 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 54,900 ଟଙ୍କା ଏବଂ 59,890 ଟଙ୍କା ଥିବା ରେକର୍ଡ ହୋଇଥିବା ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 55,200 ଟଙ୍କା ଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 60,230 ଟଙ୍କା ଥିବା ରେକର୍ଡ ହୋଇଛି। କୋଲକାତାରେ ଯଥାକ୍ରମେ 54,900 ଟଙ୍କା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା PMSBY ହେଉଛି ଏକ ଦୁର୍ଘଟଣା ବୀମା କାର୍ଯ୍ୟକ୍ରମ ଯାହାକି ଦୁର୍ଘଟଣା କାରଣରୁ ମୃତ୍ୟୁ କିମ୍ବା ଅକ୍ଷମତା କାରଣରୁ ଆକସ୍ମିକ ମୃତ୍ୟୁ ଏବଂ ଅକ୍ଷମତା ପାଇଁ କଭରେଜ ପ୍ରଦାନ କରିଥାଏ। ଏଥିପାଇଁ ପ୍ରତ୍ୟେକ ସଦସ୍ୟଙ୍କୁ 20 ଟଙ୍କା ପ୍ରିମିୟମ୍ ଦେବାକୁ ପଡ଼ିବ। ଅଟୋ ଡେବିଟ୍ ଫଙ୍କସନ୍ ମାଧ୍ୟମରେ ଏହି ସ୍କିମ୍ ଅନ୍ତର୍ଗତ ପ୍ରତ୍ୟେକ ବାର୍ଷିକ କଭରେଜ ଅବଧିର 1 ଜୁନ୍ ପୂର୍ବରୁ କିମ୍ବା ପୂର୍ବରୁ ଏକ କିସ୍ତିରେ ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରିମିୟମ୍ ଡେବିଟ୍ ହେବ। ଏହି ନୀତି 1 ଜୁନ୍ରୁ 31 ମେ ପର୍ଯ୍ୟନ୍ତ 1 ବର୍ଷ ପାଇଁ ବୈଧ ହେବ। ଯଦିଓ ଜୁନ୍ 1 ପରେ ଅଟୋ ଡେବିଟ୍ ହୁଏ ତେବେ ବ୍ୟାଙ୍କ ଦ୍ୱାରା ପ୍ରିମିୟମ୍ ଅଟୋ ଡେବିଟ୍ ଦିନକରୁ କଭରେଜ ଆରମ୍ଭ ହେବ। 18ରୁ 70 ବର୍ଷ ବୟସର ବ୍ୟକ୍ତିଙ୍କର ବ୍ୟକ୍ତିଗତ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟ ଥିବା ବ୍ୟକ୍ତି ଏହି ଯୋଜନାରେ ନାମ ଲେଖାଇବାକୁ ହକଦାର। HDFC ବ୍ୟାଙ୍କ ଅନୁଯାୟୀ ଅଂଶଗ୍ରହଣକାରୀ ବ୍ୟାଙ୍କଗୁଡ଼ିକରେ 18ରୁ 70 ବର୍ଷ ବୟସର ସମସ୍ତ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟଧାରୀ ଯୋଗ ଦେବାକୁ ଯୋଗ୍ୟ ହେବେ। ଯଦି ସମାନ କିମ୍ବା ବିଭିନ୍ନ ବ୍ୟାଙ୍କରେ ଜଣେ ବ୍ୟକ୍ତିଙ୍କର ଏକାଧିକ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଥାଏ ତେବେ ବ୍ୟକ୍ତି କେବଳ ଗୋଟିଏ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଏହି ଯୋଜନାରେ ଯୋଗ ଦେବାକୁ ଯୋଗ୍ୟ ହେବେ। ଏବେ ଲାଭଗୁଡ଼ିକ ଉପରେ ନିଜର ନଜର ପକାନ୍ତୁ। ବୀମାଭୁକ୍ତ ବ୍ୟକ୍ତିଙ୍କ ମୃତ୍ୟୁରେ 2 ଲକ୍ଷ ଦିଆଯିବ। ଉଭୟ ଆଖିର ସମ୍ପୂର୍ଣ୍ଣ ଏବଂ ଅପୂରଣୀୟ କ୍ଷତି କିମ୍ବା ଉଭୟ ହାତ କିମ୍ବା ଗୋଡ଼ର ବ୍ୟବହାର ନଷ୍ଟ ହେବା ପାଇଁ 2 ଲକ୍ଷ ଟଙ୍କା ଦିଆଯିବ। ଗୋଟିଏ ଆଖିର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ କିମ୍ବା ଅଧା ନଷ୍ଟ କିମ୍ବା ଗୋଟିଏ ହାତ କିମ୍ବା ଗୋଟିଏ ଗୋଡ଼ ନଷ୍ଟ ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ।